Hello friends, welcome to everyone. ତ ଆଜିଠାରୁ ଆମେ ଯେଉଁଟାକି ଆମର OSSTET ବା ଓଡ଼ିଶା Secondary School Teacher Eligibility Test, OSSTET, ଏଇଟା ପାଇଁ ଆମେ କ୍ଲାସ୍ କରିବା। ଆଜିଠାରୁ ଭଲ ଭାବରେ ପଢ଼ିବା, ଯେଉଁଟାକି ପଢ଼ିବା ଆମେ ଆମର ଓଡ଼ିଆ। ଆଜିଠୁ ମୁଁ ଓଡ଼ିଆ ପଢ଼େଇବି, ତା ସହିତ ପେଡ଼ାଗୋଜି ବି ଆମେ ପଢ଼ିବା। OSSTET ଯଦି ଦେଖିବା ନା, କେବେ ଆସିବାର ଆମର ଚାନ୍ସ ଅଛି? ଦେଖନ୍ତୁ, ଆମର ଡିସେମ୍ବରରେ RST exam, ମାନେ ଯେଉଁଟାକି RST ଆସିବ ନୋଟିସ୍, ଡିସେମ୍ବରରେ ଆସିବାର ଚାନ୍ସେସ୍ ଅଛି। ଯଦି ଡିସେମ୍ବରରେ ଆସିଲା ହାଇସ୍କୁଲ ଟିଚର୍, ତ OSSTET ନିହାତି ଭାବରେ ଡିସେମ୍ବର କିମ୍ବା ଜାନୁଆରୀରେ ଆସିବାର ଚାନ୍ସ ଅଛି। ତେଣୁ ଭଲ ଭାବରେ ଆମେ ଆଜିଠୁ କନସେପ୍ଟ କ୍ଲିଅର୍ କରିକି ଓଡ଼ିଆରେ, ମୁଁ ଆଜି ଓଡ଼ିଆ କ୍ଲାସ୍ କରିବି। ଓଡ଼ିଆରେ ସବୁଗୁଡ଼ା କନସେପ୍ଟ କ୍ଲିଅର୍ ସହିତ କୋଶ୍ଚିନ୍ସ କରିବା, ତା ସହିତ ପେଡ଼ାଗୋଜିରେ ମଧ୍ୟ ସବୁଗୁଡ଼ାକ କୋଶ୍ଚିନ୍ସ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଆର ଆଜି ଚାପ୍ଟର। ତ ଓଡ଼ିଆରେ କ'ଣ କ'ଣ ଅଛି, ମୁଁ ଖାଲି କହିଦେଉଛି ଟିକେ। ଦେଖନ୍ତୁ, ଓଡ଼ିଆରେ ପାସେଜ୍ ଆସିବ। ଟୋଟାଲ୍ ତ 20 ମାର୍କ ପଡ଼େ, ଯେଉଁଟାକି ମୁଁ କହୁଛି କମ୍ପଲସରି ଓଡ଼ିଆ। ଓଡ଼ିଆରେ 20 ମାର୍କ। ଫାଷ୍ଟ ପାସେଜ୍ ଆସିବ, ହେଲା। ପାସେଜ୍ ତ ଆମେ ଜାଣିଛନ୍ତି, ସବୁ କରିଦେବା। ତାପରେ ଆସିବ କେଉଁଟା ରହୁଛି? ପଦ ନିର୍ଣ୍ଣୟ ଗୋଟେ ଚାପ୍ଟର ରହୁଛି। ସେଥିରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ସେଇଟା ଆମେ ଆଜି ପଢ଼ିବା। ତ ସେଇଟା ତା ବିଷୟରେ ସବୁଗୁଡ଼ାକ ଜାଣିବା। ତାପରେ ବାକ୍ୟ ଗୁଡ଼ାକ ସରଳ, ଯୌଗିକ, ଜଟିଳ, ଏସବୁ ଆମର ପଡ଼ିବ। ବାକ୍ୟ ପରେ ଆଉ ଗୋଟେ ଚାପ୍ଟର ରହୁଛି ଣତ୍ୱବିଧି, ଷତ୍ୱବିଧି, ସେଗୁଡ଼ାକ ବି ପଢ଼ିବା ଆମେ। ତାପରେ ଅଶୁଦ୍ଧି, ସାଧାରଣ ଅଶୁଦ୍ଧି, ଆଉ ରହୁଛି ରୂଢ଼ି, ରହୁଛି କୃଦନ୍ତ, ତଦ୍ଧିତ, ସମାସ, ବିଭକ୍ତି। ତ ଏତେକ ଚାପ୍ଟର ରହୁଛି, ହେଲା। ସବୁ ଚାପ୍ଟର ଗୁଡ଼ାକ କୋଶ୍ଚିନ୍ କରିବା। କେଉଁ କେଉଁ କୋଶ୍ଚିନ୍ ପଡ଼ୁଛି ଏକ୍ଜାମ୍ରେ, ସେଗୁଡ଼ାକ ମଧ୍ୟ କହିବି। ଚାଲନ୍ତୁ ଆଜି ଆଉ ଷ୍ଟାର୍ଟ କରିବା ଯେ ଫାଷ୍ଟ ଚାପ୍ଟର ହେଲା ଆମର ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟରେ ଆଜି ଆମେ ପଢ଼ିବା କେଉଁଟା ନା ଆମର ବିଶେଷ୍ୟ ପଦ, ହେଲା। ପଦ ତ ଆମର ପାଞ୍ଚ ପ୍ରକାର, ତା ଭିତରୁ ଆଜି ଆମେ ବିଶେଷ୍ୟ ପଦ ବିଷୟରେ ଜାଣିବା। ଟିକେ କହିଦେଇକି ମୁଁ କନସେପ୍ଟ, ତାପରେ କୋଶ୍ଚିନ୍ କିଛି କରିବା। ନେକ୍ସଟ କ୍ଲାସ୍ ଆଉ ଗୋଟେ ଚାପ୍ଟର ପଢ଼ିବା। ତ ଏମିତି କରିକି ସବୁଗୁଡ଼ାକ OSSTET exam ହେବା ଯାଏ ସବୁଗୁଡ଼ା ସାରିଦେବା। ତ ଫାଷ୍ଟ ଦେଖନ୍ତୁ, ପଦ ନିର୍ଣ୍ଣୟ ବିଷୟରେ ପଢ଼ିବା ଯେ ପଦ କେତେ ପ୍ରକାର, କ'ଣ କ'ଣ, ତା ବିଷୟରେ ସବୁଗୁଡ଼ାକ ଡିଟେଲ୍ସ ଜାଣିବା। ପଦ ଜାଣିବା ଆମେ। ପଦ ଦେଖନ୍ତୁ, ଏଠି କେତେ ପ୍ରକାର ଦେଇଦେଇଛି ନା ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପାଞ୍ଚ ପ୍ରକାର ପଦ ଆମେ ଜାଣିଛନ୍ତି ସମସ୍ତେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। କୋଶ୍ଚିନ୍ ତ ୟାରି ଭିତରୁ ହିଁ ଆସିଥାଏ। ୟାର ସବୁଗୁଡ଼ାକର ଟାଇପ୍ସ ରହୁଛି। ବିଶେଷ୍ୟ କେତେ ପ୍ରକାରର, ବିଶେଷଣ କେତେ ପ୍ରକାର, ସର୍ବନାମ କେତେ ପ୍ରକାରର, ଅବ୍ୟୟ କେତେ ପ୍ରକାର, କ୍ରିୟା କେତେ ପ୍ରକାର, ଏ ସବୁଗୁଡ଼ାକ ୟାରି ଭିତରୁ ହିଁ କୋଶ୍ଚିନ୍ସ ଆସୁଛି ଏକ୍ଜାମ୍ରେ, ହେଲା। ସବୁଗୁଡ଼ା ଡିଟେଲ୍ସ ଜାଣିବା। ତ ଆଜି ଆମେ ଏଇ ଚାପ୍ଟରଟି କେବଳ ବିଶେଷ୍ୟ ଭଲ ଭାବରେ ବୁଝିବା। ବିଶେଷ୍ୟ ପଦ କ'ଣ ଆଉ କେଉଁଠି କେଉଁଠି କୋଶ୍ଚିନ୍ କେମିତି ଆସୁଛି ବିଶେଷ୍ୟ ପଦ ବିଷୟରେ, ତା'ର ଟାଇପ୍ ସବୁଗୁଡ଼ା ଦେଖିବା। ତ ଫାର୍ଷ୍ଟ ଆମେ ଯିବା। ଏଗୁଡ଼ା ପଢ଼ିବା ପୂର୍ବରୁ ଶବ୍ଦ ବିଷୟରେ ଟିକେ ଜାଣିଦେବା। ଶବ୍ଦ କ'ଣ ହେଲା? ଯେତେବେଳେ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରେ, ତାକୁ ଶବ୍ଦ କୁହାଯାଏ। ତ ଏହାର ଡେଫିନେସନ୍ ବି ପଡ଼ିପାରେ ଏକ୍ଜାମ୍ରେ। ତ OSSTET ଏକ୍ଜାମ୍ରେ ସେମିତି କିଛି ଡେଫିନେସନ୍ ତ ଆସୁନି, ତ ଅଦର ଅଲଗା କିଛି ଏକ୍ଜାମ୍ରେ ଏମିତି ପକାଇ ପାରେ। ଶବ୍ଦ ହେଲା, ଶବ୍ଦ କ'ଣ ନା ମୁଁ କହିବି ଗୋଟେ ଅକ୍ଷର ହେଉଛି ଗ, ଆଉ ଗୋଟେ ଅକ୍ଷର ହେଉଛି ଛ, ଗଛ। ଦୁଇଟା ଅକ୍ଷର ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଛି, ଯେମିତିକି ଗଛ। ତେଣୁ ସେଇଟା ଗୋଟେ ଶବ୍ଦ। ଶବ୍ଦ ହେଲା ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ତା ଡେଫିନେସନ୍ଟା ଜାଣିବା ନିହାତି ଦରକାର, କେତେବେଳେ କେଉଁ ଏକ୍ଜାମ୍ରେ ଆସିପାରେ। ତାପରେ ପଦ କ'ଣ? ପଦ କ'ଣ ନା ଯେତେବେଳେ ଏଇ ଶବ୍ଦ ଗୁଡ଼ାକ ଯେତେବେଳେ ଆମେ କୌଣସି ବାକ୍ୟରେ ବ୍ୟବହାର କରନ୍ତି, ତାକୁ ପଦ କୁହାଯାଏ। କେମିତି ନା ଗୋଟେ ଶବ୍ଦ ମୁଁ କହିବି, ଯେମିତିକି ଗୋଟେ ବାକ୍ୟ ହେଲା, ମୁଁ ଘରକୁ ଯାଉଛି। ମୁଁ ଘରକୁ ଯାଉଛି, ଏଇଟା ହେଉଛି ଗୋଟେ ବାକ୍ୟ। ତ ଏଥିରେ ମୁଁ ଘରକୁ ଯାଉଛି, ମୁଁ ହେଉଛି ଗୋଟେ ଶବ୍ଦ, ଘରକୁ ଗୋଟେ ଶବ୍ଦ, ଆଉ ଯାଉଛି ଗୋଟେ ଶବ୍ଦ। ତ ଏଇ ଶବ୍ଦ ଗୁଡ଼ାକ ଯେତେବେଳେ ଏଇ ବାକ୍ୟରେ ବ୍ୟବହୃତ ହେଉଛି, ତାକୁ ପଦ କୁହାଯାଏ। ତେଣୁ ଏଇ ଯଦି ପଚାରିବ ଯେ ଏଇ ବାକ୍ୟରେ ମୁଁଟା ହେଉଛି ଗୋଟେ ପଦ, ଘରକୁ ହେଉଛି ଗୋଟେ ପଦ, ଯାଉଛି ହେଉଛି ଗୋଟେ ପଦ। ତ ଆମେ ଜାଣିଗଲେ ଶବ୍ଦ ମାନେ ଶବ୍ଦ ଗୁଡ଼ାକ ସବୁ ମିଶି ମିଶିକି ସେଗୁଡ଼ାକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ତ ଜାଣିଲେ, ଶବ୍ଦ ବିଷୟରେ ଆମେ ଜାଣିଲେ, ତାପରେ ପଦ ବିଷୟରେ ଜାଣିଲେ। ସେଇ ପଦ ଗୁଡ଼ାକ ଏଇ ଯେଉଁ ଗୋଟେ ଗୋଟେ ପଦ, ଏଇଠୁ ଆମେ କୋଶ୍ଚିନ୍ ଆସିଥାଏ ଯେ ଏଇଟା କି ପଦ, ବିଶେଷ୍ୟ ନା ବିଶେଷଣ ବା ସର୍ବନାମ। ତ ଏଇଟା କି ପଦ, ଏଇଟା କେଉଁ ପ୍ରକାର, ଯଦି ବିଶେଷ୍ୟ ହେଲା କେଉଁ ପ୍ରକାର ବିଶେଷ୍ୟ। ତ ଏଇଠୁ ହିଁ କୋଶ୍ଚିନ୍ ସବୁଗୁଡ଼ା ଆସୁଛି। ତେଣୁ ଏଇ ଯେଉଁ ପଦ ଗୁଡ଼ାକ କେତେ ପ୍ରକାର, ସେଇଟା ଆମେ ପଢ଼ିବା। ତ ପାଞ୍ଚ ପ୍ରକାର ଆମେ ଜାଣିଗଲେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପାଞ୍ଚ ପ୍ରକାରର ପଦ। ତ ୟା ଭିତରୁ ଆମେ ବିଶେଷ୍ୟ ପଦ ବିଷୟରେ ଆଜି ଜାଣିବା ଡିଟେଲ୍ସ, ତାପରେ କୋଶ୍ଚିନ୍ସ କିଛି ଅଛି କରିବା। ବିଶେଷ୍ୟ ପଦ କ'ଣ? ବହୁତ ଇଜି ଲାଗେ ଏଗୁଡ଼ାକ ସବୁ, କିନ୍ତୁ କୋଶ୍ଚେନ୍ ଏମିତି ଆସେ ଯେ ଟିକେ କନଫ୍ୟୁଜ୍ ଲାଗେ, ହେଲା। ତ ସେଗୁଡ଼ାକ ଦେଖିବା। ବିଶେଷ୍ୟ କ'ଣ ନା, ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ, ତାହା ହେଉଛି ବିଶେଷ୍ୟ। ତ ଏଟା ଗୋଟେ ଡେଫିନେସନ୍ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ, ତାହା ବିଶେଷ୍ୟ। ଯଦି ତାକୁ ସନ୍ଧି ବିଚ୍ଛେଦ କରିବା, ବି ଶିଷ୍ ପ୍ଲସ୍ ଜ, ବିଶେଷ୍ୟ। ତ ଏଗୁଡ଼ା ପଡ଼ିବନି ଏକ୍ଜାମ୍ରେ, ତ ଜାଣିଦେବା, ହେଲା। ଜାଣିଦେଲେ ହେଲ୍ପଫୁଲ୍ ରହିବ। ତାପରେ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କୁହାଯାଏ। ତ ଏଗୁଡ଼ାକ ହେଉଛି ତାର ପ୍ରକାରର, ହେଲା। ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କୁହାଯାଏ। ଏଇଠି ଦେଖନ୍ତୁ, ତାପରେ ଆମେ ଦେଖିବା ଯେ ବିଶେଷ୍ୟ ପାଞ୍ଚ ପ୍ରକାରର। ପାଞ୍ଚ ପ୍ରକାର ବିଶେଷ୍ୟ ପଦ କ'ଣ କ'ଣ ରହୁଛି ନା, ଆମର ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ କୁହାଯାଏ ନାମବାଚକ ବା ସଂଜ୍ଞାବାଚକ। ତାପରେ ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟ ବିଷୟରେ ଆମେ ଜାଣିବା, ପାଞ୍ଚ ପ୍ରକାର ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଯେ କୋଶ୍ଚିନ୍ ଆସିଥାଏ ଯେ ବ୍ୟକ୍ତିବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ବା ସଂଜ୍ଞାବାଚକ। ଏଇଟା ମନେ ରଖିଲେ, ତ ଇଏ ହେଉଛି ପାଞ୍ଚ ପ୍ରକାର। ତାପରେ ନେକ୍ସଟ ଆମେ ଜାଣିବା, ଗୋଟେ ଗୋଟେ କରି ସବୁ ବୁଝିବା। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ବ୍ୟକ୍ତିବାଚକ ଆମେ ଜାଣିଛନ୍ତି, କୌଣସି ବ୍ୟକ୍ତିର ନାମକୁ ବୁଝେଇବ। କୌଣସି ବ୍ୟକ୍ତିର ନାମ ହେଲା, ଖାଲି ନାମକୁ ବୁଝେଇବ, ହେଲା। ବ୍ୟକ୍ତିର ନାମ କିମ୍ବା ନଦୀର ନାମ କିମ୍ବା ସହରର ନାମ। ମୁଁ କହିବି ମହାନଦୀ, ସେଇଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ରାମ, ରାମ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଯେକୌଣସି ନାମକୁ ବୁଝେଇବ, ହେଲା। ମହାନଦୀ ହେଲା, କଟକ ସହର, ସହରର ନାମକୁ, ତ ସେଇଟା ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ଦେଖିବା, କୋଶ୍ଚେନ୍ କରିବା, ଜାଣିପାରିବା। ତାପରେ ଜାତିବାଚକ ବିଶେଷ୍ୟ କ'ଣ? ଜାତିବାଚକ କ'ଣ ନା, କୌଣସି ଜାତିକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଜାତି ମାନେ କ'ଣ ନା, ଯେମିତିକି ମୁଁ କହିବି ଯେ ମାନେ ମଣିଷ। ମଣିଷ କ'ଣ? ମଣିଷ ଗୋଟେ ଜାତିକୁ ବୁଝାଉଛି, ହେଲା। ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ତେଣୁ ଯେଉଁ ବିଶେଷ୍ୟ ପଦ କୌଣସି ଜାତିକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ମଣିଷ। ମଣିଷ କହିଲା ମାନେ ମଣିଷ, ଟୋଟାଲ ମଣିଷ ଜାତିକୁ ବୁଝାଉଛି। ମଣିଷ ଭିତରେ ହେଉଛି ନାମବାଚକ ରହୁଛି, ଯେମିତିକି ରାମ, ଶ୍ୟାମ, ତ ସେସବୁ ହେଉଛି ନାମବାଚକ। କିନ୍ତୁ ମଣିଷ ଜାତିକୁ ବୁଝାଉଛି। ବାଳକ କହିଲା ମାନେ ବାଳକ ଜାତିକୁ ବୁଝାଉଛି। ତେଣୁ ଜାତିବାଚକ ବିଶେଷ୍ୟ କ'ଣ ନା, ଗୋଟେ ଜାତିକୁ ବୁଝାଉଛି। ତାକୁ ଯଦି ଇଣ୍ଡିଭିଜୁଆଲି ସ୍ପେସିଫାଏ କରିବା, ତାପରେ ନାମବାଚକ ସେଇଟା ଆସିବ। ତେଣୁ ଏଇଠି ଦେଖନ୍ତୁ, ଏ ଏକ୍ଜାମ୍ପଲ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ରହୁଛି। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟରଟା କ'ଣ ପଚାରିଥିବ। ତ ଏଇଟା ଇମ୍ପୋର୍ଟାଣ୍ଟ ସବୁବେଳେ। ଏ ଯେତକ ଏଇଠି ଏକ୍ଜାମ୍ପଲ୍ ଦେଇଛି, ସବୁଗୁଡ଼ା ପୁରା ଡାଇରେକ୍ଟ ମନେ ରଖିଦେବେ, ଏକ୍ଜାମ୍ରେ ପୁରା ଡାଇରେକ୍ଟ ଆସୁଛି। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ସେକ୍ସପିୟରଟା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। କାହିଁକି ନା କାଳିଦାସଙ୍କୁ ଗୋଟେ ଆଖ୍ୟା କରାଯାଇଛି, ସେକ୍ସପିୟର ବୋଲି କୁହାଯାଉଛି। ତେଣୁ ସେକ୍ସପିୟର ଜାତିବାଚକ ବିଶେଷ୍ୟ। ସେ ପଚାରିଥିବ ସେକ୍ସପିୟରଟା କ'ଣ ବିଶେଷ୍ୟ, କେଉଁ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କୁହାଯାଏ। ନେପୋଲିଅନଟା ଜାତିବାଚକ ବିଶେଷ୍ୟ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଦକ୍ଷିଣ ଭାରତର ଗଙ୍ଗା, ତ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ସମୁଦ୍ରଗୁପ୍ତଙ୍କୁ ଗଲା, ଏଇଟା ଜାଣିଲେ। ତାପରେ ସେକ୍ସପିୟରଙ୍କୁ ଇଂଲଣ୍ଡର କାଳିଦାସ କୁହାଯାଏ। କାଳିଦାସ, ତ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ତ ଏଗୁଡ଼ାକ ସବୁ ଡାଇରେକ୍ଟ ପୁରା ମନେ ରଖିଦେବା। ନେକ୍ସଟ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁକୁ ସୂଚାଏ, ତାକୁ ବସ୍ତୁବାଚକ କୁହାଯାଏ। ବସ୍ତୁବାଚକ ବିଶେଷ୍ୟ କ'ଣ ନା, ବସ୍ତୁ କହିଲା ମାନେ କ'ଣ? ଯେକୌଣସି ଜିନିଷ, ତାର ମୂଳ, କେଉଁ ମୂଳ ଜିନିଷରୁ ସେ ଆସିଛି, ତ ସେଇଟା ମୂଳ ଜିନିଷଟାକୁ ବସ୍ତୁ କୁହାଯାଏ। ଯେମିତିକି ଆମେ କହିବା, ତ ଏଇଟା ହେଉଛି କ'ଣ? କବାଟ। କବାଟଟା କେଉଁଠୁ ତିଆରି ହେଇଛି? କାଠରୁ ଆସିଛି। ତେଣୁ କାଠଟା ହେଉଛି ବସ୍ତୁ। କାଠଟାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯଦି ସେଥିରୁ ତିଆରି ହୋଇଛି କବାଟ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। କାହିଁକି ନା ଜାତିବାଚକ ବିଶେଷ୍ୟ ଭିତରେ ପୁଣି ନାମବାଚକ ବିଶେଷ୍ୟ ରହିଛି। ଯେମିତିକି କବାଟ, ତାର ଭେରାଇଟି ଟାଇପ୍ର ନାଁ ଅଛି, ସେଗୁଡ଼ାକୁ ନାମବାଚକ କୁହାଯାଏ। ତ ସୁନା ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ଏଗୁଡ଼ାକ ଆମେ ମନେ ରଖିବା। ତାପରେ ଗୁଣବାଚକ। ଗୁଣବାଚକ କ'ଣ? ଗୁଣବାଚକ ବିଶେଷ୍ୟ ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ଗୁଣକୁ ବୁଝାଏ। ଯେଉଁ ବିଶେଷ୍ୟ ପଦ କୌଣସି ଗୁଣକୁ ବୁଝାଏ, ଗୁଣ ହେଲା ଆମର, ତାକୁ ଆମେ ଅନୁଭବ କରନ୍ତି, ଯେମିତିକି ସୌନ୍ଦର୍ଯ୍ୟ ହେଲା, ସୁଖ, ଦୁଃଖ, ଏସବୁ ହେଉଛି ଗୁଣବାଚକ ବିଶେଷ୍ୟ। ତ କୋଶ୍ଚେନ୍ କରିଲେ ଆମେ ଦେଖିବା। କ୍ରିୟାବାଚକ। କ୍ରିୟାବାଚକ ହେଉଛି ଯେକୌଣସି ଆମେ କାର୍ଯ୍ୟକୁ ଯେଉଁଟା ବୁଝନ୍ତି, ଆମେ ଯେଉଁଟା ଯାହା କାର୍ଯ୍ୟ କରନ୍ତି, ସେଇଟା ହେଉଛି ଆମର କ୍ରିୟା। ଯେମିତିକି ମୁଁ ଘରକୁ ଯାଉଛି। ଯାଉଛି ହେଉଛି ଗୋଟେ କ୍ରିୟା, ତ ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ଦେଖିବା, କୋଶ୍ଚିନ୍ସ କିଛି କରିବା। ଇଏ ଥିଲା ଆମର ବିଶେଷ୍ୟ ପଦର ପ୍ରକାର ଭେଦ, କେତେ ପ୍ରକାରର କ'ଣ ବିଶେଷ୍ୟ ଆମେ ଜାଣିଲେ। ପାଞ୍ଚ ପ୍ରକାର ରହୁଛି, ଯେଉଁଟାକି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତ ସେଥିରୁ ଆମେ କୋଶ୍ଚିନ୍ କ'ଣ କ'ଣ କରିଲେ ଦେଖିବା। ଫାର୍ଷ୍ଟ ସବୁ ଇଣ୍ଡିଭିଜୁଆଲ୍, ମାନେ ସବୁ ବିଷୟ ପଢ଼ିବା, ତାପରେ କୋଶ୍ଚିନ୍ସ କିଛି କରିବା, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ କରିବା, ସବୁଗୁଡ଼ା ଡିଟେଲ୍ସ ଜାଣିବା। କୋଶ୍ଚିନ୍ 1 ହେଲା, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ତ ଆମେ ଏଇଟା କରିଲେ, ଯେଉଁଟାକି କ'ଣ କହନ୍ତି? ଶବ୍ଦ କୁହାଯାଏ। କହିଲି, ଯେତେବେଳେ ଦୁଇଟା ଅକ୍ଷର ମିଶିକି କୌଣସି ଅର୍ଥ ପ୍ରକାଶ କରିବ, ତାକୁ ଶବ୍ଦ ବୋଲି କୁହାଯାଏ। Next question number 2, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? କ'ଣ କହନ୍ତି ନା ପଦ ବୋଲି କୁହାଯାଏ। ଆମେ ଜାଣିଲେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। କୋଶ୍ଚିନ୍ ନମ୍ବର 3, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଶବ୍ଦ ଆଉ ଅର୍ଥ କାହା ସହିତ ନା ଶରୀର ଓ ଆତ୍ମା ସହିତ, ଅପସନ୍ ଏ ଆନ୍ସର୍। ତ ଏମିତି କୋଶ୍ଚିନ୍ ଆସେନି, ଜାଣିବା ଖାଲି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହାଯାଏ? ଆମେ ଜାଣିଛନ୍ତି, ନାମକୁ ପ୍ରକାଶ କଲେ ତାକୁ ବିଶେଷ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 5, କେଉଁଟି ନାମବାଚକ ବିଶେଷ୍ୟ? ନାମବାଚକ କ'ଣ? କୌଣସି ନାମକୁ ପ୍ରକାଶ କରୁଥିବ। ଶ୍ୟାମ ବନ୍ଧୁ ହେଲା, ଏଇଟା ଜଣଙ୍କ ନାମ, ତେଣୁ ନାମବାଚକ ବିଶେଷ୍ୟ। ନେକ୍ସଟ କୋଶ୍ଚିନ୍ ନମ୍ବର 6, ଜାତିବାଚକ ବିଶେଷ୍ୟ କେଉଁଟା? କେଉଁଟା ନା ଆମର ବାଳକ, ଅପସନ୍ ଏ। ବାଳକ କହିଲେ ମାନେ ବାଳକ ଜାତିକୁ ବୁଝାଉଛି, ଅପସନ୍ ଏ। ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଖାଦ୍ୟ, ବସ୍ତ୍ର, ସ୍ତ୍ରୀ, କେଉଁଟା ନା ସୌନ୍ଦର୍ଯ୍ୟ ହେଲା, option C. Next question number 9, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? କ'ଣ ହେବ? ଗୁଣବାଚକ, ଯେଉଁଟାକି ଗୁଣ ଆମେ କ'ଣ କର ଦେଖିପାରିବାନି, ଖାଲି ଅନୁଭବ କରିପାରିବା, ତେଣୁ ଅପସନ୍ ଏ। 9, କୋଶ୍ଚିନ୍ ନମ୍ବର 9, କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ କେଉଁଟା ହେବ? ଯାଉଅଛି, ଅଥଚ, ଧଳା, ନମିତା। ନମିତା ହେବ, ନାମବାଚକ ବିଶେଷ୍ୟ ନମିତା। ନେକ୍ସଟ କୋଶ୍ଚିନ୍ ନମ୍ବର 10, ତ ଏଇଠି ଇଜି ଲାଗୁଛି, ବାକି ଏକ୍ଜାମ୍ରେ ଟିକେ କନଫ୍ୟୁଜ୍ ଆସିଯାଏ। ସବୁ ଯେଉଁଠି ବି ପକାଇଥାଏ ନା, ଆମେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ତେଣୁ ଭଲସେ ଆହୁରି କୋଶ୍ଚିନ୍ କରିବା ଆଗକୁ। ତ କୋଶ୍ଚିନ୍ ନମ୍ବର 10, କେଉଁଠି ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ କେଉଁଟା ନା କାଠ, କାଠଟା ଗୋଟେ ବସ୍ତୁ। ନେକ୍ସଟ କୋଶ୍ଚିନ୍ ନମ୍ବର 11, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? କେଉଁଥିପାଇଁ ନା ଅନ୍ୟର ଗୁଣ ରୂପେ ବ୍ୟବହାର କରିପାରିବା ନାହିଁ, option D. Next question number 12, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, କି ପ୍ରକାର ବିଶେଷ୍ୟ? ସେକ୍ସପିୟର ଆମେ ଜାଣିଲେ ଜାତିବାଚକ ବିଶେଷ୍ୟ, option B. Question number 13, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ଯାହା ମାନେ ତାକୁ କ'ଣ କୁହାଯାଏ ନା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ, ଅପସନ୍ ବି। ନାମବାଚକ ବା ସଂଜ୍ଞାବାଚକ ବା ଆଉ କ'ଣ କୁହାଯାଏ ନା ବ୍ୟକ୍ତିବାଚକ କୁହାଯାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 14, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? କେଉଁ ପଦ? ବସ୍ତୁ, ବ୍ୟକ୍ତି, ଜାତି ଏସବୁ କ'ଣ ଗୋଟେ ଗୋଟେ ବିଶେଷ୍ୟ, ତେଣୁ ଅପସନ୍ ବି ବିଶେଷ୍ୟ ପଦ। କୋଶ୍ଚିନ୍ ନମ୍ବର 15, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଯାହା ବିଷୟରେ କୁହାଯାଏ ତାକୁ କ'ଣ ନା ତାକୁ ଉଦ୍ଦେଶ୍ୟ କୁହାଯାଏ, ଅପସନ୍ ଏ। ଏଇଟା କ'ଣ ନା ଗୋଟେ ଅଛି ଉଦ୍ଦେଶ୍ୟ ଆଉ ଗୋଟେ ବିଧେୟ। ଦେଖନ୍ତୁ, କହିବି ରାମ ମୋର ବନ୍ଧୁ ଅଟେ, ମୁଁ ଗୋଟେ ସେଣ୍ଟେନ୍ସ ବାକ୍ୟ କହିବି ରାମ ମୋର ବନ୍ଧୁ ଅଟେ। ଦେଖନ୍ତୁ, ଏଇଠି ରାମଟା ହେଉଛି କ'ଣ ନା ଆମର ଉଦ୍ଦେଶ୍ୟ, ଯାହା ବିଷୟରେ କୁହାହେଉଛି ରାମ ବିଷୟରେ କୁହାହେଉଛି, ରାମ ହେଉଛି ଉଦ୍ଦେଶ୍ୟ। ତାକୁ ଛାଡ଼ିଦେଲେ ଆଉ ଯାହା ରହିଲା ତାକୁ କୁହାଯାଏ ବିଧେୟ ବୋଲି କୁହାଯାଏ। ଏଇ ପାର୍ଟଟା ହେଉଛି ବିଧେୟ ପାର୍ଟ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ତ OSTT ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସେନି, କିନ୍ତୁ ଅନ୍ୟ ଏକ୍ଜାମ୍ରେ ଆସିଥାଏ। ତ ରାମ ହେଉଛି ବିଶେଷ ଉଦ୍ଦେଶ୍ୟ, ଯାହା ବିଷୟରେ କୁହାଯାଏ ତାକୁ ଉଦ୍ଦେଶ୍ୟ କୁହାଯାଏ। ଆଉ ମାନେ କର୍ତ୍ତା, ତାକୁ ଉଦ୍ଦେଶ୍ୟକୁ ଛାଡ଼ିଦେଲେ ଆଉ ଯାହା ରହିଲା ତାକୁ ବିଧେୟ ବୋଲି କୁହାଯାଏ। ନେକ୍ସଟ, ତ ଏଠି ଆମେ ଜାଣିଲେ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାକୁ ଉଦ୍ଦେଶ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 16, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ବିଶେଷ୍ୟ ମାନେ କ'ଣ ନା ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ ବିଶେଷ୍ୟ। ତ ଇଏ ଥିଲା ଆମର ଆଜିର। କିଛିଟା ପାଠ, ଯେଉଁଟାକି ଆମର ବିଶେଷ୍ୟ ପଦ ହେଲା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ବିଶେଷଣ, ତାପରେ ଆହୁରି ସର୍ବନାମ, ଅବ୍ୟୟ, କ୍ରିୟା ସବୁଗୁଡ଼ା ଜାଣିବା। ତାପରେ ଡିଟେଲ୍ସ ମିକ୍ସ ଓଭରଅଲ୍ ଗୋଟେ କୋଶ୍ଚିନ୍ସ କରିବା ସବୁଗୁଡ଼ା, ତାପରେ ନେକ୍ସଟ ଚାପ୍ଟର ପଢ଼ିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।